ନେଉଛି ଭତ୍ତା। ସରକାରୀ ଯୋଜନାରେ ସାଂଘାତିକ ସତ। ମୃତ ହିତାଧିକାରୀଙ୍କ ନାଁରେ ଚାଲିଛି ଯୋଜନା। ଜାଲି ହିତାଧିକାରୀ ବି ନେଉଛନ୍ତି ଲାଭ। ଏକଥା ଆମେ କହୁନୁ, ବରଂ ଖୋଦ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗର ଏହି ଚିଠି ତାର ଗୁମର ଖୋଲିଛି। ନଜର ପକାନ୍ତୁ, ଗତ 2 ତାରିଖରେ ବିଭାଗୀୟ ଯୁଗ୍ମ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଏହି ଚିଠି ଉପରେ। ଏହି ଚିଠିରୁ ସାମ୍ନାକୁ ଆସିଛି ସରକାରୀ ଯୋଜନାର ସାଂଘାତିକ ଚିତ୍ର। ଲକ୍ଷାଧିକ ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ନାଁ ଏବେ ବି ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଗଡ଼ୁଛି। ସେହିପରି ଆଧାର ଯାଞ୍ଚ କରାଯାଉନଥିବାରୁ ଲକ୍ଷାଧିକ ଜାଲି ହିତାଧିକାରୀଙ୍କ ନାଁ ଯୋଜନାରେ ଯୋଡ଼ି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 50,000 ଭୂତ ହିତାଧିକାରୀ ରହିଥିବା ବେଳେ କଟକରେ ରହିଛନ୍ତି 45,000 ଭୂତ ହିତାଧିକାରୀ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ 2,000 ଅଧିକ ଜାଲି ହିତାଧିକାରୀ ରହିଥିବା ସାମ୍ନାକୁ ଆସିଛି, ଯାହାକୁ ନେଇ ସରକାରକୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି। ଆପଣ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆପଣ ଯଦି ଦେଖିବେ, 40 ବର୍ଷର ଲୋକଟେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଉଛି, କିନ୍ତୁ 90 ବର୍ଷର ଲୋକଟେ ପାଉନାହିଁ। ଅନେକ ଜାଗାରେ ଲୋକେ ମରିଯାଇଛନ୍ତି, ମରିଗଲା ପରେ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ତାଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଉଠା ଚାଲିଛି। ଏଇଟା ସରକାର ଆଗରୁ ସଚେତନ ହେବା କଥା। ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବାଟମରଣ ହୋଇଛି, କେବଳ ଆଧାର ଲିଙ୍କ ନ କରିକି ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରାଜ୍ୟ ରାଜକୋଷର ପଇସା ଯେଉଁମାନେ ଲୁଣ୍ଠନ କରିଛନ୍ତି ଭୂତ କାର୍ଡ଼ ଜରିଆରେ, ତାଙ୍କ ବିରୁଦ୍ଧରେ ମଧ୍ୟ ସରକାର ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ନ୍ୟାୟ ଅନୁସାରେ ନା ଭତ୍ତା ପାଉଛନ୍ତି, ନା ଘର ପାଉଛନ୍ତି, ନା ତାଙ୍କର ଯେଉଁ ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ ହେଉ କି ବଡ଼ ପ୍ରୋବ୍ଲେମ୍ ହେଉ, ତାକୁ ସରକାର ଆନ୍ତରିକତା ନାହିଁ ତାକୁ ଆଡ୍ରେସ୍ କରିବା ପାଇଁ, ଏବଂ ଯେପର୍ଯ୍ୟନ୍ତ ଇଏ କାର୍ଯ୍ୟଟି ନ କରାହେଇଛି ସେ ପର୍ଯ୍ୟନ୍ତ ଆମେ ଆମ ଗଣତନ୍ତ୍ର ସ୍ୱଚ୍ଛ ବୋଲି ବି କହିପାରିବା ନାହିଁ। ସରକାରୀ ବିଧି ବ୍ୟବସ୍ଥାର ଭିତର କଥା ଓ ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲୁ। ଏ ହେଉଛନ୍ତି କଟକ ଆଠଗଡ଼ ବ୍ଲକର ଜୋରନ୍ଦା ଗ୍ରାମର ଗୋଲାପ ନାୟକ। ଗୋଲାପଙ୍କର ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। 2 ପୁଅଙ୍କୁ ନେଇ ତାଙ୍କ ସଂସାର, ମୂଲ ଲାଗିଲେ ପରିବାର ଚଳେ। ତେବେ ଗୋଲାପ ବିଧବା ଭତ୍ତା ପାଇଁ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବିଧାୟକଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ପାଇନଥିବା ଅଭିଯୋଗ ଆଣିଛନ୍ତି। ସେହିପରି କୁଲାଇଲୋ ପଞ୍ଚାୟତ କରକମ୍ବଳ ଗ୍ରାମର ରମେଶ ଚନ୍ଦ୍ର ମହାନ୍ତି ଭତ୍ତା ପାଇବା ଲାଗି ଭୋଟର ପରିଚୟ ପତ୍ର ସଂଶୋଧନ କରିବାକୁ ଦେଉଥିଲେ ମଧ୍ୟ ତାହା ସଂଶୋଧନ ହେଉନାହିଁ, ଯାହାଫଳରେ 60 ବର୍ଷ ବୟସ ହୋଇଥିଲେ ମଧ୍ୟ ରମେଶ ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ଅଭିଯୋଗ ଆଣିଛନ୍ତି। ସେହିପରି ବାଙ୍କି ବ୍ଲକରେ ବି ସମାନ ଅବସ୍ଥା। ସାର୍, ମୋ ସ୍ୱାମୀ ଗଲେଣି 2 ବର୍ଷ ହେଲା, ମୋତେ ଭତ୍ତା ହେଇପାରୁନି। ମୋର ମୁଁ କ'ଣ ଅପରାଧ କରିଛି, ମୋର ଭତ୍ତା ହେଉନି। ମୋର ପିଲା ଯୋଡ଼ିଏ ସେ ବେକାରିଆ ହେଇ ବୁଲିଲେ, ମାନେ ଚାକିରି ବାକିରି କେଉଁଠି କରିପାରିଲେନି, କେଉଁ କମ୍ପାନୀରେ ରହିପାରିଲେନି, ବେକାରିଆ ହେଇ ବୁଲୁଛନ୍ତି। ମୁଁ ଚଳିବାକୁ ବହୁତ ଅସୁବିଧା ହେଉଛି। ମୁଁ 3 ଥର ଦେଲି ସରପଞ୍ଚକୁ କାଗଜ, ସେ ଭତ୍ତା କରାଇଦେଲେନି। ରାଜା ସ୍ୱାଇଁ 3 ଥର ଦେଲି କାଗଜ, ସେ ଭତ୍ତା କରାଇଦେଲେନି। ଆଜ୍ଞା, ମୁଁ ଚଳିବି କେମିତି? ଭତ୍ତା ପାଇ ଯେଉଁ କହୁଛନ୍ତି, ତୁମର ଆଧାର କାର୍ଡ଼ ଏକ୍ସଟେଣ୍ଡ ହେଲେ ଭୋଟ ପରିଚୟ ହେଇନି, ଆମେ ଦେବୁନି। ଭୋଟ ପରିଚୟ ନହେଲେ ଆମେ ଦେବୁନି। ଆଜ୍ଞା, ମୁଁ ଠିକ୍ କରିବାକୁ ଆସି କହୁଛନ୍ତି, ଆମେ କ'ଣ କରିବୁ? ତୁମର ତ ଭୋଟ ପରିଚୟ ଦେବେ ହେବ, ଏତେବେଳେ ସେ ଭତ୍ତା କରିବୁ? ଅପେକ୍ଷା କରୁ, କିନ୍ତୁ ସେମାନେ ତ ଶୁଣୁନାହାନ୍ତି, କହୁଛନ୍ତି ଯେତେବେଳେ ସଂଶୋଧନ ଚାଲିବ ସେତେବେଳେ ଯଦି ଆପ୍ଲାଏ କରିବି, ଯଦି କରିବେ ଆମେ କ'ଣ କରିବୁ? ଆଜ୍ଞା, ଭତ୍ତା ମୋତେ 10-12 ବର୍ଷ ହେଲା, ଆଜି ଦେବି କାଲି ଦେବି, ଆଉ 8 ଦିନ ଯାଉ, ଏମିତି ବହୁତ ଆଜ୍ଞା ଦୌଡ଼ୁଛି। ଭତ୍ତା ଟିକେ ହେଉନି, ଘର ଭଙ୍ଗା ଘର, ଯୋଡ଼େ ଯୋଡ଼େ ପିଲା, ଏମିତି ସବୁ ହେଉଛି ଆଜ୍ଞା ପରିସ୍ଥିତି। ଆମେ ଆମର ମୋରି ଭଳିଆ ପିଲା କେତେ ଅଛନ୍ତି, କେହି ପାଇପାରୁନାହାନ୍ତି, କିଛି ଭାତ୍ୟା ପାଉନାହାନ୍ତି, କିଛି ନାହିଁ, ଭାରି ହଇରାଣ ଚଳୁଛନ୍ତି। ମୁଁ ବି ସେଇଭଳିଆ ତାଙ୍କଠୁ ଆହୁରି ଅଧିକାରେ ଚଳୁଛି, ମାନେ ଅସୁବିଧାଟାରେ। ତେବେ ଏପରି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କ ନିଦ ଭାଙ୍ଗିଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଭୂତ ହିତାଧିକାରୀ ଖୋଜା ଅଭିଯାନ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଏଣିକି ବିନା ଆଧାରରେ ସରକାରୀ ସହାୟତା ଯୋଗାଇ ଦିଆଯିବ ନାହିଁ। ତେଣୁ ହିତାଧିକାରୀଙ୍କୁ ଆଧାର କାର୍ଡ ସହିତ ସଂଲଗ୍ନ କରିବା ପାଇଁ
ବ୍ଲକ ସ୍ତରରେ ସ୍ୱତନ୍ତ୍ର କମିଟି ଗଠନ କର। ଉକ୍ତ କମିଟି ହିତାଧିକାରୀଙ୍କ ଠାରୁ ଆଧାର କାର୍ଡ ଆଣି ଅପଡେଟ୍ କରିବେ। ତେବେ ଏହି ସମସ୍ତ କାର୍ଯ୍ୟ ମାର୍ଚ୍ଚ 31 ପୂର୍ବରୁ ଶେଷ କରିବାକୁ କୁହାଯାଇଛି। ଯଦି ଏଥିରେ ବିଳମ୍ବ ହୁଏ ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବିଭାଗୀୟ ଯୁଗ୍ମ ସଚିବ। ଆଠଗଡ଼ରୁ ସୁଶାନ୍ତ ସାହୁ, ବାଙ୍କୀରୁ କାନୁଚରଣ ବେହେରାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।